ଆଜି ପୁରା ଖାଇ ଖାଇ ବେହାଲ। ସୀତାରାମ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଉବଡ଼ ଖାବଡ଼ ଜିନ୍ଦଗିକୁ। ସକାଳେ ଉଠି ଝିଅ କାମ ସାରି ଯାଏ, ଦେଖେ ତ ବୋଉ ନାନୀ କଟାକଟି କରୁଛନ୍ତି, କିନ୍ତୁ ମୁଁ କିଛି କରୁନି। କାହିଁକି ନା ମୁଁ କିଚେନରେ କାମ କରିବାକୁ ଗଲେ ଖାଇବା ଆଉ ବାସନ ମାନଙ୍କ ଏତେ ଅସୁବିଧା ହୁଏ ଯେ ପ୍ରେସର କୁକର ମତେ ଦେଖି ସିଟି ମାରେ, ରୁଟି ମୋ ପାଇଁ ଜଳିଯାଏ। କ୍ଷୀର ଆଉ ଚାଙ୍କ ଏତେ ଅସୁବିଧା ହୁଏ ଯେ 2 ମିନିଟ୍ ଏକା ତାଙ୍କୁ ଛାଡ଼ିଦେଲେ ସେମାନେ ମତେ ଖୋଜିବାକୁ ତାଙ୍କ ଜାଗାରୁ ହିଁ ବାହାରି ଆସନ୍ତି। ତେଣୁ ମୁଁ ରୋଷେଇ କରେନି। कौन है ये लोग? कहां से आते हैं ये? ଏପଟେ ନାନୀ ଡାଲମା ଛୁଙ୍କ କଲେ ଆଉ ବୋଉ ଶାଗ ଭାଜିଲେ। ମୁଁ ଭାବିଲି, ଆଜି ମୁଁ ବି କିଛି ରୋଷେଇ କରିବି। ସବୁ ଆଇଟମ୍ ହେଇଯାଇଥିଲା, ମୁଁ ଖାଲି କଖାରୁ ଫୁଲ ବରା କଲି। ବେସନ ଗୋଳରେ ପକେଇ ଉଠେଇ ପୁଣି ତାକୁ ତାୱାରେ ପକେଇଲି। ଆଉ ନଡ଼ିଆ କୋରି, ବାସ୍, ଏତିକି ପରିଶ୍ରମ କରିଛି। ପରିଶ୍ରମ ମୋ ଦ୍ୱାରା ହୁଏନି। ପରିଶ୍ରମର ଫଳ ମିଠା, କିନ୍ତୁ ବେଶୀ ମିଠା ଖାଇଲେ ସୁଗାର ହେଇଯିବ। ତେଣୁ ମୁଁ ବେଶୀ ପରିଶ୍ରମ କରେନି। अच्छा, ठीक है। ପରିଶ୍ରମ କରିନି ସିନା, କିନ୍ତୁ ଫଳ ଖାଇବାକୁ ବସିଗଲି। ସୁନ୍ଦର ସୁନ୍ଦର ଆଇଟମ୍, ଭାତ, ଡାଲମା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ବରା, ନଡ଼ିଆ ଚଟଣି ଆଉ କ୍ଷୀରି। ବହୁତ ସୁନ୍ଦର ଲାଗୁଥିଲା, ତେଣୁ ମୁଁ ବହୁତ ଖାଇଦେଲି। ଏବେ ଚାଲିଲି ରେଷ୍ଟ କରିବାକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି। ସୀତାରାମ।